ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଉଣେଇଶହ ଅଠଚାଳିଶ ମସିହାରୁ ଆଜି ପର୍ଯ୍ୟନ୍ତ ହେଇଥିବା ଏବଂ ଆମର ଯେଉଁ ବିଚାର ଯେଉଁ କାର୍ଯ୍ୟ ଚାଲିଛି ସେଇ ତାର ଏଇ ପୁସ୍ତକ ଆଜି ଉନ୍ମୋଚନ ହୋଇଛି ଏଥିରେ ଆମେ ଜାଣିଛେ ଯେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏକ ଛାତ୍ର ସଂଗଠନ ନୁହେଁ ଏକ ବିଚାରଧାରା ଏବଂ ଦେୟକୁ ଲକ୍ଷ୍ୟ ରଖି କାର୍ଯ୍ୟ କରୁଥିବା ଗୋଟିଏ ଛାତ୍ର ସଂଗଠନ ଏବଂ ଉଣେଇଶହ ଅଠଚାଳିଶ ମସିହାରୁ ଆଜି ପର୍ଯ୍ୟନ୍ତ ଏହି କାର୍ଯ୍ୟ ଯାହା ଚାଲିଛି ତାହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଆମେ ଯେଉଁ ଯେଉଁ କାର୍ଯ୍ୟ ଏପର୍ଯ୍ୟନ୍ତ କରିଛନ୍ତି ବର୍ତ୍ତମାନର ପିଢ଼ି ଉଣେଇଶହ ଅଠଚାଳିଶ ମସିହାରେ ହେଉଥିବା କାର୍ଯ୍ୟକ୍ରମକୁ ଜାଣିନଥିବେ ଏବଂ ଉଣେଇଶହ ଅଠଚାଳିଶ ମସିହାରେ ଯେଉଁ ଲୋକମାନେ ଥିଲେ ଏବେ ବି ଜାଣିନଥିବେ ସେମାନେ ତ ଚାଲିଗଲେଣି ତେଣୁ ସେମାନଙ୍କର ସମସ୍ତଙ୍କର ଯେଉଁ କାର୍ଯ୍ୟକୁ ଏକ ପୁସ୍ତକ ଆକାରରେ ଦୁଇ ଭାର ବିଭକ୍ତ ହୋଇ ଏକା ଏହି ପୁସ୍ତକ ଆଜି ଉନ୍ମୋଚନ ହେଉଛି ଏହା ସମସ୍ତଙ୍କ ପାଇଁ ରିସର୍ଚ୍ଚ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ও আগামী ভবিষ্যত পিঠিপ্রাই সমস্ত উপদেয় পুস্তক হব সারা দেশে বিদ্যার্থী বর্ষ তার পঁচত্তরী বর্ষ পাালন করা যাচ্ছি এই পঁচতরি বর্ষর মানে মহোৎসবের বিদ্যার্থী বর্ষ তার দেহযাত্রা পুস্তক তার উন্মোচন করেছি আবার দুইটা ভল্যুম ভল্যুম ওয়ান ও ভল্যুম টু এ

সমাজৰ সুৰক্ষা সুৰক্ষা সেই মানে চল কাশ্মীৰ নাশ্মীৰ তিৰংগা পতকা উড় বা বিভিন্ন কাৰ্যক্ৰমকেছু ভাৱে কৰাৰ হ'ব যে নৰ্থ ইষ্ট মানে চাইনাৰ দবদবা খতম কৰিব বিদ্যাৰ্থী পাৰিদৰ এইবুলি বহুত কিছু মুভমেণ্ট অ ভিতৰত পঢ়িলে নিশ্চিতভাৱে আপোনাৰ সমস্ত মানে ছাত্ৰ ছাত্ৰী বহুত ভাল লাগিব আৰু সেনেকৈ অনুভৱ কৰিলে যে বিদ্যাৰ্থী পাৰিদ এঁস্তৰী বৰষ ভিতৰতে নিশ্চিতভাৱে পঢ়িলে